ଉଚ୍ଚ ବଂଶରେ ଜାତ ହେବା ଦୈବର ଅଧୀନ, କିନ୍ତୁ ପୁରୁଷକାର ମୋର ଅଧୀନ। ବେଣୀ ସଂହାରମ ନାଟକରେ ମହାବୀର କର୍ଣ୍ଣଙ୍କ ଏହି ସଂଳାପ କେବଳ ଜାନକୀ ବଲ୍ଲଭଙ୍କ ମୂଳମନ୍ତ୍ର ନଥିଲା, ବରଂ ନିଜ କର୍ମ ମାଧ୍ୟମରେ ସେ ଏହାକୁ ପ୍ରମାଣିତ ମଧ୍ୟ କରିଥିଲେ। ରାଜ୍ୟର ସଂସ୍କୃତିଠାରୁ ଆରମ୍ଭ କରି କ୍ରୀଡ଼ା କ୍ଷେତ୍ରର ବିକାଶ ପର୍ଯ୍ୟନ୍ତ ସବୁଠି ଛାଡ଼ି ଯାଇଛନ୍ତି ସେ ନିଜ ଅଭୁଲା ସ୍ୱାକ୍ଷର। ସେ ଥିଲେ ଏକାଧାରରେ ଜଣେ ରାଜନୀତିଜ୍ଞ, ସାହିତ୍ୟିକ ଓ ସାମ୍ବାଦିକ। ତିନି ଗୁଣର ତ୍ରିବେଣୀ ସଙ୍ଗମରେ ସେ ଥିଲେ ପରିପୂର୍ଣ୍ଣ ନେତା। ପ୍ରତିଟି କ୍ଷେତ୍ରରେ ସଫଳତାର ଶିଖର ଛୁଇଁଥିବା ଶିଖର ପୁରୁଷଟିଏ ଥିଲେ ସେ। 70 ଦଶକର ଆରମ୍ଭରେ ରାଜନୈତିକ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1971ରେ ସାଂସଦ ଭାବେ ନିର୍ବାଚିତ ହେବା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଥିଲା ତାଙ୍କ ସଫଳତାର ପ୍ରଥମ ପାହାଚ। 1980 ସାଧାରଣ ନିର୍ବାଚନରେ ଓଡ଼ିଶାର କଂଗ୍ରେସକୁ ଯେଉଁ ସଫଳତା ଆଣିଦେଇଥିଲେ, ତାହା ଥିଲା ତାଙ୍କର ଚମତ୍କାରିତା। 1000 ଦିନରେ 1000 ଶିଳ୍ପର ସ୍ୱପ୍ନ ଦେଖିଥିଲେ ସେ। ତେଣୁ ଓଡ଼ିଶାକୁ ଏକ ଶିଳ୍ପ ବିକାଶିତ ରାଜ୍ୟରେ ପରିଣତ କରିବା ଥିଲା ତାଙ୍କର ବଳିଷ୍ଠ ଯୋଗଦାନ। 1000 ଦିନରେ ଏହି 1000 ଶିଳ୍ପ ପ୍ରତିଷ୍ଠା ପାଇଁ ଦେଇଥିବା ଆହ୍ୱାନ ଯୋଗୁଁ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପର ବିପ୍ଳବ ହୋଇଥିଲା ଓଡ଼ିଶାରେ। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ମଧ୍ୟ ସେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ଓମ୍ଫେଡ୍ ପ୍ରତିଷ୍ଠା ହୋଇଥିଲା 1980 ମସିହାରେ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତା ସହିତ ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଓପୋଲୋ ଫେଡ୍ ମଧ୍ୟ ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ସିନେମା ଶିଳ୍ପର ବିକାଶ କରିବା, ଏସବୁ ଥିଲା ତାଙ୍କରି ସ୍ୱପ୍ନ। ସେଥିପାଇଁ ତ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା ଓ କଳିଙ୍ଗ ଷ୍ଟୁଡିଓ ତାଙ୍କରି ସମୟରେ ପ୍ରସ୍ତୁତ ହୋଇଥିଲା। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟ କରିବାକୁ ତାଙ୍କର ଯେଉଁ ଉଦ୍ୟମ ଥିଲା, ଗରିବଙ୍କ କଲ୍ୟାଣ ପାଇଁ ସେତିକି ଥିଲା ଦରଦ। ଆଦିବାସୀ ଓ ମରୁଡ଼ି ପ୍ରବଣ ଅଞ୍ଚଳରେ 2 ଟଙ୍କିଆ ଚାଉଳ ଯୋଜନା ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବଡ଼ କାର୍ଯ୍ୟକ୍ରମ। ଅନେକ ସମାଲୋଚନା, ଅନେକ ଆଲୋଚନା ତାଙ୍କୁ ନେଇ ହୁଏ, କିନ୍ତୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଓ ବିଚକ୍ଷଣ ରାଜନେତା ଭାବେ, ଜଣେ ସମାଜ ସଂସ୍କାରକ ଭାବେ ଜାନକୀ ବଲ୍ଲଭ ଯେତିକି ଜଣାଶୁଣା ଥିଲେ, ଜଣେ ସୁସାହିତ୍ୟିକ ଓ ସଂସ୍କୃତ ବିଶାରଦ ଭାବେ ଥିଲା ତାଙ୍କର ସେତିକି ଖ୍ୟାତି। ରାଜ୍ୟର କଳା ସଂସ୍କୃତିଠୁ ଆରମ୍ଭ କରି କ୍ରୀଡ଼ା କ୍ଷେତ୍ରର ବିକାଶ ପର୍ଯ୍ୟନ୍ତ ସବୁଠି ସେ ଦେଇଯାଇଛନ୍ତି ତାଙ୍କର ସ୍ୱାକ୍ଷର, ଯାହାକୁ ଆଜି ମନେ ପକାଇବାକୁ ଯାଇ ସେହି ଯୋଗଜନ୍ମା ଜାନକୀଙ୍କ ପାଇଁ ପାଳନ ହେଉଛି ସ୍ମରଣ ଦିବସ। ତାଙ୍କ ସ୍ମୃତିର ସ୍ୱାକ୍ଷରକୁ ମନେ ପକାଇବା ପାଇଁ ଆଜି ରାଜ୍ୟ ତମାମ ତାଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରାଯାଉଛି। କିନ୍ତୁ ସେହି ଶିଳ୍ପର ବିକାଶ, ଓଡ଼ିଶାର ଉନ୍ନତି ଏବଂ ଆଧୁନିକ ଓଡ଼ିଶା ଗଠନର ଯେଉଁ ଶୈଳୀ ସେ ରଖିଥିଲେ, ତାକୁ କେବେ ନୂଆ ସରକାର ପାଳନ କରିବ, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Satej news.